ବିନୋବା ଭାବେ ଆଧୁନିକ ଭାରତର ଜଣେ ସତ୍ୟ ସନ୍ଥ। ଆଜି ତାଙ୍କ ବିଷୟରେ କଥା ହେବା। ଆଚାର୍ଯ୍ୟ ବିନୋବା ଭାବେ ଭାରତର ଜଣେ ମହାନ ସମାଜ ସଂସ୍କାରକ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଜନ୍ମ 11 ସେପ୍ଟେମ୍ବର 1895ରେ ମହାରାଷ୍ଟ୍ରର ଗାଗୋଡ ଗ୍ରାମରେ ହୋଇଥିଲା। ବାଲ୍ୟକାଳରୁ ସେ ଗଭୀର ଆଧ୍ୟାତ୍ମିକ ଥିଲେ ଏବଂ ଭଗବତ ଗୀତା ଭଳି ଧାର୍ମିକ ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ପ୍ରତି ଆକର୍ଷିତ ହୋଇ ତାଙ୍କ ନିକଟତର ଶିଷ୍ୟ ହୋଇଥିଲେ। ବିନୋବା ଭାବେ ତାଙ୍କ ସମଗ୍ର ଜୀବନ ଅହିଂସା, ସତ୍ୟ ଏବଂ ସରଳତା ମାଧ୍ୟମରେ ସମାଜ ସେବା ପାଇଁ ଉତ୍ସର୍ଗ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସାମାଜିକ ପରିବର୍ତ୍ତନ ସଂଘର୍ଷ ନୁହେଁ, ବରଂ ପ୍ରେମ ଏବଂ ସହଯୋଗ ମାଧ୍ୟମରେ ହାସଲ କରାଯାଇପାରିବ। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଗାନ୍ଧୀଙ୍କ ନେତୃତ୍ୱରେ ଅନେକ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ଏବଂ ଦେଶ ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ତଥାପି ସ୍ୱାଧୀନତା ପରେ ତାଙ୍କର ସବୁଠାରୁ ବଡ଼ ଅବଦାନ ଭୂଦାନ ଆନ୍ଦୋଳନ ମାଧ୍ୟମରେ ଆସିଥିଲା। 1951 ମସିହାରେ ବିନୋବା ଭାବେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ଅର୍ଥ ଭୂମିଦାନ। ସେ ଧନୀ ଜମିଦାରମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଗରିବ ଏବଂ ଭୂମିହୀନ ଚାଷୀମାନଙ୍କୁ ସେମାନଙ୍କର ଜମିର ଏକ ଅଂଶ ଦାନ କରିବାକୁ କହି ଗାଁରୁ ଗାଁ ବୁଲିଥିଲେ। ତାଙ୍କ ଅନୁରୋଧ ବଳପୂର୍ବକ ନୁହେଁ, ବରଂ ଦୟା ଏବଂ ନୈତିକ ଆବେଦନ ଉପରେ ଆଧାରିତ ଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, ଅନେକ ଜମି ମାଲିକ ରାଜି ହେଲେ ଏବଂ ଲକ୍ଷ ଲକ୍ଷ ଏକର ଜମି ଦାନ କରାଯାଇଥିଲା। ଏହି ଆନ୍ଦୋଳନ ସାରା ଦେଶକୁ ପ୍ରେରଣା ଦେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ସାମାଜିକ ପରିବର୍ତ୍ତନର ପ୍ରତୀକ ପାଲଟିଥିଲା। ବିନୋବା ଭାବେ ଜଣେ ସରଳ ଜୀବନଯାପନ ଏବଂ ଉଚ୍ଚ ଚିନ୍ତାଧାରାର ବ୍ୟକ୍ତି ଥିଲେ। ସେ କେବେ କ୍ଷମତା କିମ୍ବା ପ୍ରସିଦ୍ଧି ଖୋଜି ନଥିଲେ, ବରଂ ଗରିବଙ୍କ ଉନ୍ନତି ପାଇଁ ନୀରବରେ କାମ କରିଥିଲେ। ତାଙ୍କ ନିଃସ୍ୱାର୍ଥପର ସେବା ତାଙ୍କୁ ଜୀବନର ସମସ୍ତ କ୍ଷେତ୍ରର ଲୋକଙ୍କ ସମ୍ମାନ ଆଣି ଦେଇଥିଲା। ସେ 1958 ମସିହାରେ ସମ୍ପ୍ରଦାୟ ନେତୃତ୍ୱ ପାଇଁ ରାମନ ମାଗାସେସେ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା ଥିଲେ ଏବଂ 1983 ମସିହାରେ ମରଣୋତ୍ତର ଭାରତ ରତ୍ନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ହବା ଆଗାମୀ ଭିଡ଼ିଓରେ। ନମସ୍କାର।